ଜଳବାୟୁ ପରିବର୍ତ୍ତନ ଏବଂ ତା'ର ପ୍ରଭାବ ଏବଂ ସେ ପ୍ରଭାବକୁ ଦୂରେଇବା ପାଇଁ କ'ଣ ସଲ୍ୟୁସନ୍ ଦରକାର, ତାହା ଉପରେ ଆଜି ଧରିତ୍ରୀ ୟୁଥ୍ କନକ୍ଲେଭ୍ 2025 ଆୟୋଜିତ ହୋଇଛି। ଆଉ ଇଣ୍ଡିଆର ମୁଁ ତ କହିଲେ ଭୁଲ ହେବ, ପୁରା ୱାର୍ଲଡ଼ରେ ନାମ କରିଥିବା ବିଭିନ୍ନ ଏନଭାଇରନମେଣ୍ଟାଲିଷ୍ଟଙ୍କୁ ଆଜି ଏଠି ଡକା ହେଇଛି। ସୁନୀତା ନାରାୟଣଙ୍କର ସ୍ପିଚ୍ ମୁଁ ଶୁଣିଲି ଆଉ କିଭଳି ଭାବରେ ଆମେ ଏୟାର ପଲ୍ୟୁସନ୍, କିଭଳି ଭାବରେ ଆମର ୱାଟର ପଲ୍ୟୁସନ୍କୁ ରୋକିବା ଏବଂ କିଭଳି ଭାବରେ କୋଲାବରେଟିଭ୍ ୱେରେ ରୋକିବା, ସେ ତା ଉପରେ ସେ ବହୁତ ସୁନ୍ଦର ଭାବରେ ଆଜି ତାଙ୍କର ସ୍ପିଚ୍ ରଖିଛନ୍ତି, ଯାହାକି ଆମ ଯୁବଗୋଷ୍ଠୀ ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ପଥପ୍ରଦର୍ଶକ ହେବ। କିଭଳି ଭାବରେ ସହରରେ ଲୋକ ଯେଉଁଭଳି କଷ୍ଟରେ ରହୁଛନ୍ତି, ଏୟାର ପଲ୍ୟୁସନ୍ ବଢ଼ି ବଢ଼ି ଚାଲିଛି, ଯେଉଁଭଳି ଭାବରେ ହିମାଲୟାନ ରେଞ୍ଜରେ ଏଥର ବର୍ଷା ରହିଲା, ଜାମ୍ମୁ କାଶ୍ମୀର ହଉ, ହିମାଚଳ ପ୍ରଦେଶ ହଉ, ଯେଉଁଟା କହୁଥିଲେ ସେ ଯେ 90 ଡେଜ୍ରୁ 89 ଡେଜ୍ ବର୍ଷା ହେଲା ଆଉ ସେ ପୁଣି ବାଦଲ ଫଟା ବର୍ଷା, ଆଉ ଯେଉଁଭଳି ଭାବରେ ଲ୍ୟାଣ୍ଡସ୍ଲାଇଡ୍ ହେଲା, ଧନଜୀବନ କ୍ଷୟକ୍ଷତି ହେଲା, ଆମେ ସମସ୍ତେ ଦେଖିଛନ୍ତି। ତେଣୁ ଆକୁ ରୋକିବାକୁ ପଡ଼ିବ। କ୍ଲାଇମେଟ୍ ଯେଉଁ ଚେଞ୍ଜେସ୍ ହେଉଛି, ତା'ର କିଭଳି ଭାବରେ ସଲ୍ୟୁସନ୍ କରାଯିବ, ସେ ସଲ୍ୟୁସନ୍ କ'ଣ କ'ଣ, ଆମେ କ'ଣ କଲେ ଏ ସଲ୍ୟୁସନ୍ ମାନେ ଏଇ ଯେଉଁ କ୍ଲାଇମେଟ୍ ଚେଞ୍ଜର ପ୍ରଭାବକୁ ଆମେ ରୋକିପାରିବା, ଆଗକୁ ଆଉ କ୍ଷୟକ୍ଷତି ନ ହେବ, ସେଥିପାଇଁ ଏଇଟା ଏଇଭଳି କନକ୍ଲେଭ୍ର ଆବଶ୍ୟକତା ରହିଛି। ମୋ ଅନ୍ତରରୁ କୃତଜ୍ଞତା ଜଣାଉଛି ଧରିତ୍ରୀର ସମସ୍ତ କର୍ମକର୍ତ୍ତା, ବିଶେଷ କରି ଆଦ୍ୟାଶା ମ୍ୟାଡ଼ାମକୁ ଏବଂ ତଥାଗତ ବାବୁଙ୍କୁ। ଆଜି ଏତେ ସୁନ୍ଦର ଆୟୋଜନ ସେ କରିଛନ୍ତି ଆଉ ଏତେ ଭଲ ଏକ୍ସପର୍ଟମାନଙ୍କୁ ଏଠି ଡକା ହେଇଛି, ଯେଉଁମାନେ ତାଙ୍କର ବହୁତ ଭାଲ୍ୟୁଏବୁଲ୍ ମତାମତ ରଖିଛନ୍ତି। Thank you.